କେଉଁମାନେ ବେଶୀ ରାଗିଥିଲେ ବଢ଼ିଆ ଖାଇବା ଦେଖିଦେଲେ ଖାଇସାରିଲା ପରେ ମନ ଶାନ୍ତି କରିଦିଅନ୍ତି, ଟିକେ ରାଗ କମିଯାଏ ବି କେଉଁମାନଙ୍କର, ସେଥିରୁ ଜଣେ ମୁଁ। ଆଉ ଭଲ ଖାଇବା ଦେଖିଲେ ବି ଇଚ୍ଛା ହେବ ନା ଟିକେ ଖାଇଦେବି କେମିତି, ହଁ ଛାଡ଼ ରାଗିବା ତ ପରେ ଆଉ ଟିକେ ଭଲ ଆସେ ଖାଇଦେବା ଚାଲ। ଆଉ ଠିକ୍ ଅଛି ଦେଖିନେବା ଚାଲ ଆଜି ଆମର ଖାଇବାରେ କ'ଣ ଅଛି। ଭାତ ଆଉ ସାଲାଡ଼ ଆଉ ଅଣ୍ଡା ତରକାରୀ। ଏବେ ତ ଦେଖିଲେ ମୁଁ ଅଣ୍ଡା ତରକାରୀ ଏମିତି କରୁଥିଲି, ଆଉ ଭେଣ୍ଡି ଭଜା ଆଉ କାବୁଲି ଚଣାର ଭଜା। ଅଣ୍ଡାକୁ ବି ଦୁଇଟା ଅଣ୍ଡା ବେଶୀ ଖାଇବାନି, ଦୁଇଟା ଅଣ୍ଡା ଖାଇବା। ଆଉ କାରଣ ମୁଁ ଡାଲି ବି କରିଛି ହରଡ଼ ଡାଲି, ଆଉ ବଢ଼ିଆ ସେ ଛୁଙ୍କ ଦେଇଦେଇଛୁ। ଆଉ ବାସ୍ନାଟା ଡାଲିର ଯେତେ ବଢ଼ିଆ ବାସ୍ନା ହେଉଛି ଅଣ୍ଡା ତରକାରୀ ବି ସେତିକି ବାସ୍ନା ହେଉନି। ଆଉ ଠିକ୍ ଅଛି ଆମ ଥାଳି ପୁରା ବି ସଜାଡ଼ି ଦେଲେ, ଆଉ ଅଣ୍ଡା ତରକାରୀ ବାହାର କରିଦେଲେ। ଅଣ୍ଡା ତରକାରୀ ତ କହିବାନି, ଆକୁ ଅଣ୍ଡା କଷା ଆଉ ଡାଲି। ବାସ୍ ଏବେ ଆମେ ଚାଲନ୍ତୁ ଖାଇଦେବା। ଖାଇସାରିକି ରାଗଟା ଟିକେ ଶାନ୍ତ ହୋଇଯିବା, କାରଣ ମୁଁ ଆଜି ଟିକେ ରାଗିଥିଲି ତ। ଓକେ, ଥ୍ୟାଙ୍କ ୟୁ, ବାଏ ବାଏ।